ଘର ଗଞ୍ଜାମ ଛତ୍ରପୁର ଗଙ୍ଗାପୁର। ବିଶ୍ୱ ପଖାଳ ଦିବସ ଉପଲକ୍ଷେ ମୋ କବିତାର ଶୀର୍ଷକ ବୋଉ ମୁଁ ତୋର ସେଇ ଟୁନା। ମନ ଝୁରେ ଆଖି ଖୋଜେ ଗାଁ ମାଟି କୋଳେ, ମମତାରେ ସ୍ନେହ ମହକ ମନରେ କାନ୍ଦେ ମନ ମୋର, ଦେଖିବ ବା କିଏ ପାଗଳ ଠାରୁ ମୋ ପାଗଳ ମଣିଷ। ଯାଇଛି ଯେ ଯାଇଛି ମୋ ବୋଉ ଆଉ ଫେରିଲାନି, ଯାଇଛି ଯେ ଯାଇଛି ମୋ ବୋଉ ଆଉ ଫେରିଲାନି। ମୁଠାଏ ମିଳେ ନା ବୋଉ ରନ୍ଧାବାସି ଭାତ, ଯେବେ ଆଖି କାନ୍ଦେ ମୋର ଆଖି ଝରାଏ ନା ଲୁହ। ମୁଁ କାନ୍ଦେ ବୋଲି ମୋ ଭଙ୍ଗୀ ମାଦିଏ ପରିଚୟ। ବୋଉ ମୁଁ ତୋର ସେଇ ଟୁନା, ମୁଁ ନିଜେ ମୋ ଆଖିକୁ କହେ ଆଖି ତୋତେ କାନ୍ଦିବା ମନା। ବୋଉ ମୁଁ ତୋର ସେଇ ଟୁନା। ଯୁବକ କୋଳରେ ମୁଁ ଏବେ ଜଣେ ଛୋଟ ପିଲା, ଘରଣୀ ଅପେକ୍ଷା ବୋଉ ମୋର ବେଶୀ ମନେ ପଡେ। ଝିଅ ମୋ କହୁଛି ବାବା ମୁଁ ତୁମ ମା ହେବି, ଏଇ ଶ୍ରେଷ୍ଠ ଚିନ୍ତାଧାରା ଲାଗୁ ତୁମ କାମରେ। ଯଦି ମୋର ବୋଉ ଥାନ୍ତା ଦିଅନ୍ତା, ଯଦି ମୋର ବୋଉ ଥାନ୍ତା ଦିଅନ୍ତା, ବୋଉଟି କଖାରୁ ଫୁଲ ଭଜା କରି ଦିଅନ୍ତା କଞ୍ଚା ଆମ୍ବ ଚଟଣି। ଯେତେ ମହକୁଛି ବସନ୍ତ ପଉଳ ଏଇ ଫଗୁଣରେ, ବାସି ଭାତ ଖଟା ଖଟା ବେଶୀ ଲାଗେ ତୋରାଣି। ବୋଉ ମୁଁ ତୋର ସେଇ ଟୁନା, ସେଇ ପଖାଳ ଖାଇବା ପାଇଁ ମନ ହୁଏ ଆନମନା। ବୋଉ ମୁଁ ତୋର ସେଇ ଟୁନା। ମା ରନ୍ଧା ପଖାଳ ଭାତରେ ନୂତନ ଶକ୍ତିର ସଞ୍ଚାର ଦିନୁ ଦିନ ମୁଁ ଅନୁଭବ କରୁଥିଲି। ବାଛି ବାଛି କୁଟି ଆଣିଥିବା ପାଞ୍ଚ ମିଶ୍ରଣ ଶାଗ ଭଜା ଖାଇ ସୁସ୍ଥ ମୁଁ ରହୁଥିଲି। ଖାଉଛି ପଖାଳ, ସେଇ ପଖାଳର ଆନନ୍ଦ ନାହିଁ। ଯେତେ ପ୍ରକାର ଭଜା, ସେଇ ଭଜାର ମସଲା ସୁଆଦ ନାହିଁ। ଓଡ଼ିଆଣୀ ମାର ପଖାଳ କଂସା ଓଡ଼ିଆ ପ୍ରାଣ, ଆଉ କେଉଁ ଜାତି ହାଣ୍ଡି ଶାଳରେ ନାହିଁ। ବୋଉ ମୁଁ ତୋର ସେଇ ଟୁନା। କେମିତି କାନ୍ଦିଲେ ତୁ ଆସିବୁ, କେମିତି କାନ୍ଦିଲେ ତୁ ଆସିବୁ, ସେ ବାଟ ମତେ କହିଦେ ନା। ବୋଉ ମୁଁ ତୋର ସେଇ ଟୁନା। ବୋଉ ମୁଁ ତୋର ସେଇ ଟୁନା। ନମସ୍କାର।